ମାଳିଆ ସୂଚୀ ଆଷ୍ଟରଏଡ୍ 2021 PJ-1 ରହିଛି ପୃଥିବୀଠାରୁ 1.7 ମିଲିୟନ୍ କିଲୋମିଟର ଦୂରରେ। ପୃଥିବୀର ନିକଟତର ହୋଇଥିବା ଗ୍ରହାଣୁମାନଙ୍କ ମଧ୍ୟରେ ଏହା ହଜାରତମ। ନାସାର ରାଡାର JPL ଦ୍ୱାରା ଚିହ୍ନଟ ପୃଥିବୀକୁ ବିପଦ ନହେବାର ସମ୍ଭାବନା। ପୃଥିବୀ ନିକଟକୁ ମାଡ଼ି ଆସିଥିବା ହଜାରତମ ଗ୍ରହାଣୁ ବା ଆଷ୍ଟରଏଡ୍‌କୁ ଚିହ୍ନଟ କରିଛି ନାସା। ପୃଥିବୀଠାରୁ 1.7 ମିଲିୟନ୍ କିଲୋମିଟର ଦୂରରେ ରହିଥିବା ଏ ଗ୍ରହାଣୁର ନାମ 2021 PJ-1 ରହିଛି। ନାସାର ରାଡାର JPL-ରେ ଏହି ଗ୍ରହାଣୁଟିକୁ ଚିହ୍ନଟ କରାଯାଇଛି। ତେବେ ଏହି ଗ୍ରହାଣୁଠାରୁ ପୃଥିବୀକୁ କୌଣସି ବିପଦ ନ ହୋଇପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ପ୍ରାରମ୍ଭିକ ଭାବରେ ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ରହାଣୁର ଆକାର 65 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ା। ପୃଥିବୀର ନିକଟତର ହୋଇଥିବା ଗ୍ରହାଣୁମାନଙ୍କ ମଧ୍ୟରେ ଏହା ହଜାରତମ ଗ୍ରହାଣୁ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। କ୍ଷୁଦ୍ର ଆକାର ସତ୍ତ୍ୱେ ଏହି ଗ୍ରହାଣୁକୁ ଚିହ୍ନଟ କରିବାରେ ସଫଳ ହୋଇଥିଲା JPL। 2021 PJ-1ର ଆକାର ଏକ କ୍ଷୁଦ୍ର ଗ୍ରହାଣୁ ହୋଇଥିଲା ବେଳେ ଏହା ପୃଥିବୀଠାରୁ 1.7 ମିଲିୟନ୍ କିଲୋମିଟର ଦୂରରେ ରହିଛି। ସମୟକୁ ସମୟ ଏହା ପାଖକୁ ଆସିବାରେ ଲାଗିଛି। ଏତେ ଦୂରରେ ରହିଥିବା ସତ୍ତ୍ୱେ JPL-ର ରାଡାରେ ଏହାକୁ ଚିହ୍ନଟ କରାଯାଇପାରିଥିଲା। ଏହି ଆବିଷ୍କାର ଭବିଷ୍ୟତରେ ଆମକୁ ଅଧିକ ସଫଳତା ପ୍ରଦାନ କରିବ ବୋଲି ନାସାର ଆଷ୍ଟରଏଡ୍ ରାଡାର ରିସର୍ଚ୍ଚ ପ୍ରୋଗ୍ରାମର ଲାନ୍ସ ବେନର୍ କହିଛନ୍ତି। ଏହି ରାଡାର ଦ୍ୱାରା 1968ରେ ପ୍ରଥମ ଗ୍ରହାଣୁ ଆବିଷ୍କାର କରାଯାଇଥିଲା। ରାଡାର ଦ୍ୱାରା ଗ୍ରହାଣୁଗୁଡ଼ିକର ଆକାର, ଘୂର୍ଣ୍ଣାୟମାନ କ୍ଷମତା ଏବଂ ଅବସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ପୃଥିବୀର ସୁରକ୍ଷା ପାଇଁ ଏହି ରାଡାର ଗୁରୁତ୍ୱ ଅଧିକ ରହିଛି। ନାସାର NEA ପ୍ରୋଗ୍ରାମ ଦ୍ୱାରା ଏହି ଗ୍ରହାଣୁଗୁଡ଼ିକ ଚିହ୍ନଟ କରାଯିବା ସହିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥାଏ। 70 ମିଟର ଡିପ୍ ସ୍ପେସ୍ ଷ୍ଟେସନ 14-ରେ ଆଣ୍ଟିନା ଦ୍ୱାରା ଗ୍ରହାଣୁଗୁଡ଼ିକ ଚିହ୍ନଟ କରାଯାଇଥାଏ। ତେବେ କେବେ ସୁଦ୍ଧା ଏହି ଆଷ୍ଟରଏଡ୍ ପୃଥିବୀର ନିକଟତର ହେବ ଏହାକୁ ନେଇ ନାସା ତରଫରୁ ଆକଳନ କରିବା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।